ହାତରୁ ଖସୁଛି ଗଞ୍ଜାମ। କରୋନା ନିୟନ୍ତ୍ରଣରେ ପ୍ରଶାସନ ଫେଲ। ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଗତି କରୁଛି ଗଞ୍ଜାମ। ଜିଲ୍ଲାରେ ପୁଣି ଆଜି ଗୋଟିଏ ମୁଣ୍ଡ ନେଇଛି କରୋନା, ଫଳରେ ଜିଲ୍ଲାରେ କରୋନା ମୃତ୍ୟୁ ସଂଖ୍ୟା 15ରେ ପହଞ୍ଚିଛି। ସେହିପରି ରାଜ୍ୟରେ ମୃତ୍ୟୁ ସଂଖ୍ୟା 27 ଛୁଇଁଛି। ବଡ଼ କଥା ହେଲା ଗଞ୍ଜାମରେ ରାଜ୍ୟର ସର୍ବାଧିକ କରୋନା ସଂକ୍ରମିତ। ଜିଲ୍ଲାରେ ଗୁରୁବାର 95 ପଜିଟିଭ ଚିହ୍ନଟ ହୋଇଛନ୍ତି। ଟେଷ୍ଟିଂ କିଟ୍ର ଅଭାବ ଯୋଗୁଁ ଆକ୍ରାନ୍ତ ଚିହ୍ନଟ ହୋଇପାରୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ପ୍ରବାସୀଙ୍କୁ ଫେରାଇ ଆଣିବା ପରେ ଯଦି ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଗଲା, ତଥାପି ଏହାର ସଠିକ୍ ପରିଚାଳନାରେ ବିଫଳ ପ୍ରଶାସନ, ଯାହାର ପରିମାଣ ଲୋକଙ୍କ ଆଖି ସାମ୍ନାରେ। କ୍ୱାରେଣ୍ଟାଇନ୍ ସାରି ଘରେ ପହଞ୍ଚିବା ପରେ କିଛି ପ୍ରବାସୀ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହାକୁ ଦୁର୍ଭାଗ୍ୟଜନକ କହିଛନ୍ତି ସ୍ଥାନୀୟ ରାଜନୈତିକ ଦଳ ଏବଂ ସ୍ଥାନୀୟ ଲୋକେ। ଜିଲ୍ଲା ପ୍ରଶାସନକୁ ଛାଡ଼ି ଦେଇକି ରାଜ୍ୟ ସରକାର ଯେଉଁ ଚୁପ୍ ରହିଛନ୍ତି, ଏହାଦ୍ୱାରା ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲା ଇଫେକ୍ଟେଡ୍ ହେଉଛି। ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ଗଞ୍ଜାମ ଜିଲ୍ଲାରେ ଯେହେତୁ ପ୍ରବାସୀ ଶ୍ରମିକ ଲକ୍ଷ ଲକ୍ଷ ପ୍ରବାସୀ ଶ୍ରମିକ ଆସି ପହଞ୍ଚନ୍ତି, ତାକୁ ସ୍ୱତନ୍ତ୍ର ଦୃଷ୍ଟି ଦେଇକି ଏଇଠି ସଂଖ୍ୟା ବଢ଼ାନ୍ତୁ। ଅନ୍ତତଃ ଅନ୍ୟୁନ ଯେଉଁମାନେ ଆସିଛନ୍ତି ସମସ୍ତଙ୍କର ନମୁନା ଟେଷ୍ଟ କରନ୍ତୁ। ଯଦି ଟେଷ୍ଟ ସଂଖ୍ୟା ବଢ଼ିବ ସଂକ୍ରମିତ କମିବ, ଯଦି ଟେଷ୍ଟ ସଂଖ୍ୟା ବଢ଼ିବନି ତାହେଲେ ଇଏ ଅଣାୟତ ହେବ। ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ପ୍ରଶାସନ ମଧ୍ୟ ଦାୟୀ ରହିବ, ଜିଲ୍ଲା ପ୍ରଶାସନ ମଧ୍ୟ ଦାୟୀ ରହିବ। ସତ କଥା ହେଉଛି ରାଜ୍ୟ ସରକାରଙ୍କର ପ୍ରବାସୀ ନୀତି ହିଁ ଗଞ୍ଜାମ ଜିଲ୍ଲାରେ କରୋନା ମହାମାରୀ ବ୍ୟାପିବାରେ ମୁଖ୍ୟ କାରଣ, ଏଥିରେ ଦ୍ୱିତୀୟ କୌଣସି କାରଣ ନାହିଁ। ପ୍ରବାସୀମାନଙ୍କୁ ଯେଉଁ ଢାଞ୍ଚାରେ ଅଣାଗଲା ଏବଂ ଯେଉଁ ଢାଞ୍ଚାରେ ସେମାନଙ୍କୁ ଚିକିତ୍ସା କରାହେଲା, ସେଇଟା ସରକାରଙ୍କର ଗୋଟେ ବଡ଼ ଭୁଲ ଥିଲା ଏବଂ ତାର ଆଜି ନତିଜା ଗଞ୍ଜାମ ଜିଲ୍ଲାବାସୀ ଭୋଗ କରୁଛନ୍ତି। ତୁମେ ଆରମ୍ଭ କଲ ପ୍ରବାସୀମାନଙ୍କୁ ଓଡ଼ିଶାକୁ ଆଣିବା ପାଇଁ, ପ୍ରବାସୀ ଓଡ଼ିଶାମାନଙ୍କୁ ଆସିଲା ପରେ ତାଙ୍କ ପାଖରେ ଯେଉଁ ବ୍ୟବସ୍ଥା କରିବା କଥା, ତୁମେ ସମ୍ପୂର୍ଣ୍ଣ ଟାଇମ୍ ଭିତରେ ସମ୍ପୂର୍ଣ୍ଣ ତ ଫେଲୁର ହେଇଛ। ଗୋଟେ ପଞ୍ଚାୟତକୁ ଭୟଭୀତ ହେଇକି ସରପଞ୍ଚ ତୁମେ କଲେକ୍ଟର ଦାୟିତ୍ୱ ଦେଇଦେଲ, ପ୍ଲାନିଂଟା ତୁମର କିଛି ଭୁଲ ଅଛି ପୁରାପୁରି। ଡାକ୍ତର ସଂଖ୍ୟା ଓଡ଼ିଶାରେ କମ୍ ଅଛନ୍ତି, ସେ ଡାକ୍ତର ସଂଖ୍ୟା ସମୟ ତୁମେ ପ୍ଲାନିଂ କରିପାରିଲେନି, ଯେଉଁଟାକି କରୋନା ପାଇଁ କହିଲା ବେଳେ ସମୟରେ ଅନ୍ୟ ରୋଗୀକୁ ମଧ୍ୟ ଡାକ୍ତରମାନେ ଦେଖୁନାହାନ୍ତି। ବର୍ତ୍ତମାନ ଏମିତି ପରିସ୍ଥିତି ହୋଇଛି ଯେ ଅନ୍ୟ ରୋଗୀ ଆଉ କରୋନା ରୋଗୀକୁ ମଧ୍ୟ ଚିକିତ୍ସା କରିବା ପାଇଁ ଡାକ୍ତର ପାଖରେ ଆଉ ସୁବିଧା ମଧ୍ୟ ନାହିଁ। ରାଜ୍ୟରେ କରୋନା ଯୋଗୁଁ ଯେଉଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ସେଥିରେ ଜଣେ ଗଞ୍ଜାମର ହୋଇଥିବା ବେଳେ ଆଉ ଜଣେ ଅନୁଗୁଳ ଜିଲ୍ଲାର। ଏହା ଅନୁଗୁଳର ପ୍ରଥମ କରୋନା ମୃତ୍ୟୁ। ରାଜ୍ୟରେ ମୋଟ 228 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହା ମଧ୍ୟରେ ରହିଛନ୍ତି ଗଞ୍ଜାମର ସର୍ବାଧିକ 95 ଜଣ। ଭୁବନେଶ୍ୱରରୁ 13 ପଜିଟିଭ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 8 ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 5 ରହିଛନ୍ତି। କଟକ ଆଠଗଡ଼ରେ ଏସ୍ଡିପିଓଙ୍କ ପରିବାରର 4 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କିଛି ଦିନ ତଳେ ଆଇଆଇସି ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଜି ଏସ୍ଡିପିଓଙ୍କ ସମେତ ତାଙ୍କ ପରିବାରର 4 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଇଆଇସି ପଜିଟିଭ ଚିହ୍ନଟ ହେବା ପରେ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଇଥିବା 125 ଜଣଙ୍କ ମଧ୍ୟରୁ 17 ଜଣଙ୍କର ରିପୋର୍ଟ ପଜିଟିଭ ଆସୁଛି। ସେପଟେ କରୋନା ପଜିଟିଭ ଚିହ୍ନଟ ପରେ ସାନିଟାଇଜ୍ ହୋଇଛି ଗୋପ ଓ କୋଣାର୍କ ଥାନା। ଏହା ସହିତ ଗୋପ ଥାନାକୁ ପ୍ରବେଶ ନିଷେଧ କରାଯାଇଛି। ଜଣେ ଅଭିଯୁକ୍ତଠାରେ କରୋନା ପଜିଟିଭ ପରେ ଏହି ପଦକ୍ଷେପ ନିଆଯାଇଛି। ନିମାପଡ଼ା କୋର୍ଟର କିଛି କର୍ମଚାରୀଙ୍କୁ ମଧ୍ୟ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ପରାମର୍ଶ ଦିଆଯାଇଛି। ରାଜ୍ୟର ସମୁଦାୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 7545 ଛୁଇଁଥିବା ବେଳେ 5353 ଜଣ ସୁସ୍ଥ ହୋଇସାରିଲେଣି। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।